ନବୀନ ବାବୁଙ୍କୁ ପାଖାପାଖି 78 ବର୍ଷ ହେଲା, 78। 78 ବର୍ଷର ଗୋଟେ ଜୀବନ ଆପଣ ଲକ୍ଷ୍ୟ କରିବେ, ପ୍ରଥମ 50 ବର୍ଷରେ 10 ପୃଷ୍ଠାରେ ଲେଖିବା ପାଇଁ ମଧ୍ୟ କିଛି ଘଟଣା ନାହିଁ। ତାଙ୍କର ବାଲ୍ୟ ଜୀବନ ଘଟଣାବିହୀନ। ଅନ୍ତତଃ ପକ୍ଷେ ଆମ ପାଇଁ ସେ ଘଟଣା ଦିଆଯାଇ ନାହିଁ କି ଆମେ କିଛି ଜାଣିନାହୁଁ। ତାଙ୍କ ପରିବାର ପାଇଁ ହୁଏତ କିଛି ଘଟଣା ଘଟିଥାଇପାରେ। First 50 years of his life is, from the point of view of Odisha politics, is eventless. ପ୍ରଥମ 50 ବର୍ଷ ପର୍ଯ୍ୟନ୍ତ ତାଙ୍କ ଜୀବନରେ କୌଣସି ଏପରି ଘଟଣା ଘଟିନାହିଁ ଯାହା ଆମକୁ ପ୍ରଭାବିତ କରିବ ବା ଆମକୁ ଛୁଇଁବ। ହଠାତ୍ 50 ବର୍ଷ ବୟସରେ, ଆଗରୁ ଇଂରାଜୀରେ କୁହାଯାଉଥିଲା "Life begins at 40", ବର୍ତ୍ତମାନ କୁହାଯାଇପାରେ ନବୀନଙ୍କୁ ଜୀବନ ଦେଖି "Life can begin at 50"। ଆମେ ତ ଆଉ ଗୋଟିଏ ମୁହିମ ଚଲେଇଛୁ ଯେ 60 ଛୁଇଁଲା, ନୂଆ ଜୀବନ ଆରମ୍ଭ ହେଲା। ଜୀବନଟି କେତେବେଳେ କେଉଁ ମୋଡ଼ ନେବ, 50 ବର୍ଷର ଜୀବନ ପରେ ଏଭଳି ଗୋଟିଏ ମୋଡ଼ ନେବ ବୋଲି ଆଷ୍ଟ୍ରୋଲୋଜର ମାନେ ମଧ୍ୟ କହିବା ପାଇଁ ଡରୁଥିବେ। 50 ବର୍ଷର ଜଣେ ଯୁବକ ହଠାତ୍ ଏଭଳି ଗୋଟିଏ ଘଟଣା ଘଟିବ। ସେ ପରି କି ଘଟଣା? ପିତାଙ୍କୁ ହରାଇଲା ପରେ ସେ ଯେମିତି ସବୁକିଛି ପାଇଲା ଭଳି ଲାଗୁଛି, ସେଇ ଜୀବନୀକୁ ଅନୁଧ୍ୟାନ କଲେ। ସେ ଦୃଷ୍ଟିରୁ ମୁଁ ଭାବୁଛି 50 ବର୍ଷ ପରେ ବାକି ଯେଉଁ ଆଉ 26-27 ବର୍ଷର କଥା ମୁଁ କହିଲି, ଗୋଟେ ରାଜନୈତିକ ଜୀବନରେ ପ୍ରବେଶ କରି ପିତାଙ୍କ ଅବର୍ତ୍ତମାନରେ ତାଙ୍କର ମୃତ୍ୟୁକାଳୀନ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ବା ପିତାଙ୍କର ଯେଉଁମାନେ ଅନୁଗତ ଥିଲେ ସେମାନଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ, ସେ ଗୋଟିଏ ଯାହାକୁ କହନ୍ତି ଅନୱିଲିଂ ହର୍ସ କିମ୍ବା ରିଲକ୍ଟାଣ୍ଟ ଡେମୋକ୍ରାଟ ବୋଲି ଯେଉଁ ଯେଉଁ କଥା ଗୁଡ଼ିକ ଆମେ ପ୍ରାୟ କହିଥାଉ, ସେଇଭଳି ଢଙ୍ଗରେ ସେ ରାଜନୀତିରେ ପ୍ରବେଶ କଲେ। ତାପରେ ସେ ଆଉ ପଛକୁ ଚାହିଁ ନାହାନ୍ତି ଏବଂ ତାପରେ କ'ଣ ସେ ପ୍ରାୟ ଓଡ଼ିଶାର ପ୍ରତ୍ୟେକ ଲୋକ ଜାଣିଛନ୍ତି ଯେ ତାପରେ ପ୍ରଥମେ ମନ୍ତ୍ରୀ ହେଲେ, ପ୍ରଥମ ଥର ଏମ୍ପି, ପ୍ରଥମ ଥର କେନ୍ଦ୍ର ମନ୍ତ୍ରୀ। ପ୍ରଥମ ଥର କେନ୍ଦ୍ର ମନ୍ତ୍ରୀ ହିସାବରେ ଗୋଟିଏ ଆଞ୍ଚଳିକ ଦଳକୁ ନେତୃତ୍ୱ ଦେଇ ଓଡ଼ିଶାରେ ନିର୍ବାଚନ ଲଢ଼ିଲେ ଏବଂ ବିଜେପି ସହିତ ମେଣ୍ଟର ସେ ନିର୍ବାଚନରେ ସେମାନେ ନିର୍ବାଚିତ ହୋଇ ସରକାର ଗଢ଼ିଲେ। ସରକାର ଗଢ଼ିବା ପରେ ମେଣ୍ଟ ସରକାରକୁ ଦୁଇ ପାଳି ରଖିଲେ। ଦୁଇ ପାଳି ରଖିଲା ପରେ ମେଣ୍ଟକୁ ଭାଙ୍ଗିଦେଲେ। ମେଣ୍ଟକୁ ଭାଙ୍ଗିବା ପରେ ତାପର 15 ବର୍ଷ ପର୍ଯ୍ୟନ୍ତ ତିନି ପାଳି ଆଉ ସେ ନିରଙ୍କୁଶ କ୍ଷମତା ହାସଲ କଲେ। ପ୍ରତିଥର ଅଧିକରୁ ଅଧିକ ସଂଖ୍ୟାରେ ନିର୍ବାଚିତ ହୋଇ, ତାଙ୍କର ବିଧାୟକମାନେ ଅଧିକରୁ ଅଧିକ ସଂଖ୍ୟାରେ ନିର୍ବାଚିତ ହୋଇ ତାଙ୍କୁ ମୁଖ୍ୟମନ୍ତ୍ରୀ ହେବାର ଗୌରବ ଦେଲେ। ଏସବୁ କଥା ବଖାଣିଲା ବେଳେ ସାଧାରଣ ଭାବରେ ଏହା ଯାହା କଥାଟି ଆସୁଛି, ସେ ଅତ୍ୟନ୍ତ ଲୋକପ୍ରିୟ ହୋଇ ଚାଲିଲେ ଏବଂ ଯେଉଁ ଦଳର ସେ ନେତୃତ୍ୱ ନେଲେ ସେ ଦଳର ସେ ସବୁକିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କରି ନାଁରେ ଟିକଟ ମିଳିଲେ, ଭୋଟ ମିଳିଲା ଏବଂ କ୍ଷମତା ମଧ୍ୟ ମିଳିଲା। ତେଣୁ ଏକ ଅଦ୍ଭୁତ ସଫଳ କାହାଣୀର ନାୟକ। 24 ମସିହାର ନିର୍ବାଚନକୁ ଦେଖିଲେ ସେ ହୁଏତ ହାରିଯାଇ ପାରିଥାନ୍ତି, କିନ୍ତୁ ରାଜନୈତିକ ଦୃଷ୍ଟିରୁ ଅପ୍ରାସଙ୍ଗିକ ଏପର୍ଯ୍ୟନ୍ତ ହେଇନାହାନ୍ତି ବା ତାଙ୍କର ରାଜନୈତିକ ଜୀବନରେ ଏଇଟା ଗୋଟିଏ ଶେଷ କଥା ବୋଲି ମଧ୍ୟ କହିହେବ ନାହିଁ।